ସାରସ୍ୱତୀ ପ୍ରେମୀ ଓଡ଼ିଶାର ଜନସାଧାରଣ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ପ୍ରଭାତ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ ବିଲମାନପୁର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହାକୁ ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କବିତାର ଶୀର୍ଷକ ହେ ନବବରଷ ଘେନ ମୋ ପ୍ରଣତି, ହେ ନବବରଷ ଘେନ ମୋ ପ୍ରଣତି। 23 ମସିହା କେତେ ଯେ ଅକୁହା ସୁଖ ଦୁଃଖ ହାନି ଲାଭ, କାହା ଚଲା ପଥେ ସୁଖ ଦେଇ ସାଥେ କାହା ପାଇଁ ପରାଭବ। କେତେ ଦୁର୍ଘଟଣା କରି ବାଟ ବଣା ଭାଙ୍ଗିଛି କାହା ସଂସାର, କାହାକୁ ଦେଇଛି ସୁଖର ସ୍ୱୀକୃତି କେହି ଢାଳେ ଅଶ୍ରୁ ଧାର। ମନ ଗହନର ଯବନିକା ପରେ ରହିଛି ଅଲିଭାଗାର, ସ୍ମରଣ ମାତ୍ରକେ ଝରି ଆସେ ଆପେ ବେଦନା ଲୋତକ ଧାର। କେହି ବାସହରା କେହି ବେସାହାରା ପୁରୁଣାକୁ ନେଇ ଝୁରେ, ବିଶାଳ ସଂସାରେ ଉଦାସ ନେତ୍ରରେ ନୀତି ନୀତି ମୋରେ। ସୁଖ ଦୁଃଖ ଭରା ପୁରୁଣା ବରଷ ଚାଲିଗଲ ଲୀଳା କରି, ନିର୍ଜନ ବେଳାରେ ଭାବିଦେଲେ ଥରେ ଆପେ ଅଶ୍ରୁ ଯାଏ ଝରି। ଏ ଧରା ଧାମରୁ ହେ ପୁରୁଣା ବର୍ଷ ଚାଲିଗଲ ବହୁ ଦୂର, ନୂତନ ବର୍ଷକୁ ସ୍ୱାଗତ ଜଣାଇ କର୍ଣ୍ଣେକି ଦେଲ ବନ୍ତର। ଭୁଲି ଅପାସରା ଦୁଃଖର ପସରା ଚାଲିବା ଜୀବିକା ପଥେ, ଆମ ସୁଖ ଶାନ୍ତି ପ୍ରଗତି ପଥରେ ନୂଆ ବର୍ଷ ଅଛି ସାଥେ। ହସ କାନ୍ଦ ଭରା ଏଇ ତ ଦୁନିଆ ଦେଖ ଦେଖ ନେତ୍ର ଫେଡ଼ି, ଭଗ୍ନ ହୃଦ ନେଇ ବଞ୍ଚିବାନି ଭାଇ ଚାଲିବା କି ପଥ ହୁଡ଼ି। ହେ ନୂଆ ବରଷ କରୁଛି ସ୍ୱାଗତ ସୁଖ ଶାନ୍ତି ଦିଅ ଭରି, ନବୀନ ଆଲୋକ କରି ବିକିରଣ ବ୍ୟଥା ଭାର ନିଅ ହରି। କେତେ ଆଶା ନେଇ ଏ ଧରଣୀବାସୀ ନିରତେ ଅଛନ୍ତି ଚାହିଁ, ନିରାଶା ଅନ୍ଧାରେ ଫେରିବାକୁ ବ୍ୟଥା ଚଲା ପଥେ ଏକା ତୁହି। ହେ ନବ ବରଷ ବନ୍ଦାପନା କରି କରୁଛି କୋଟି ଜୁହାର, ସଂସାର ପଥରେ ଦେଖ ଆଲୋକ ଅନ୍ଧକାର ହେଉ ଦୂର, ଅନ୍ଧକାର ହେଉ ଦୂର। ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ, ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ।